નમસ્કાર દર્શકો બંધુ, સ્વાગત કરું છે અમારી ચેનલ ઓલિવ સ્ટાર ગોસિપ કો. એમથી અપડેટ પાઇવા પાઇ એબે અમારી ચેનલ થી કો સબસ્ક્રાઇબ કરંતુ એવં બેલ આઇકન કો પ્રેસ કરંતુ. તેવે દર્શક બંધુ, આપણ મને તો જાણી થીબે હું સિનેમા આસવા કો જાઉ છે આસંતા વર્ષરે. એવં સિનેમા તીર ના હેઉ છે સંપર્કર છાઈ આલુ. એ સિનેમા તીર ગીત દાર્જિલિંગ રે શૂટિંગ હી છે. ଏ ସିନେମାରେ କୋରିଓଗ୍ରାଫି କରିଛନ୍ତି ଲୋକନ ଟୋବନ. ଏହି ସିନେମାଟିର ସୁଟିଂ ମଧ୍ୟ ଅଳ୍ପ ସରିସାରିଛି ଏବଂ ଏହି ସିନେମାରେ ଗୀତର ସୁଟିଂ ମଧ୍ୟ ହେଇସାରିଛି. ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଏଲିନା ସାମନ୍ତରାୟ କହିଛନ୍ତି ଯେ ଏହି ସିନେମାଟି ଆସନ୍ତା ମକର ସଂକ୍ରାନ୍ତିରେ ରିଲିଜ୍ କରାଯିବ. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଏହି ସିନେମାର ମୁଖ୍ୟ ନାୟିକା ଭାବରେ ନଜର ଆସିବାକୁ ଯାଉଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ ଓ ନାୟିକ ଭାବରେ ନଜର ଆସିବାକୁ ଯାଉଛନ୍ତି ଅଭିନେତା ଆକାଶ ଦାସ ନାୟକ. ତେବେ ଆପଣମାନେ ଏହି ଜୋଡ଼ିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ. ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ.